ସହିରା ଆଉ ଗ୍ରାମର ଅମିତ ପାତ୍ରକୁ ସେ ରଶ୍ମିରଞ୍ଜନ ରାଉଳ 14/4/2023 ମସିହାରେ ପୂର୍ବ ରାଜନୈତିକ ଶତ୍ରୁତାକୁ ରଖି ହତ୍ୟା କରିଥିଲେ। ଅମିତ ପାତ୍ର ଓ ତାଙ୍କ ଶଳା ସଞ୍ଜୟ ଜେନା ଭାଗବତ ସପ୍ତାହ ଭୋଜି ଖାଇବା ପାଇଁ ଦହିଅଣ୍ଡା ଗ୍ରାମକୁ ଯାଇଥିଲେ। ଆଉ ସେଇଠି ତାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଅମିତ ପାତ୍ର ଆଉ ରଶ୍ମିରଞ୍ଜନ ରାଉଳ ମଧ୍ୟରେ। ଆଉ ସେ ଫେରିବା ସମୟରେ ଦହିଅଣ୍ଡା ଛକରେ ପୁଣି ତାଙ୍କୁ ଗାଳି କରିଥିଲେ ଅମିତ ପାତ୍ରକୁ ରଶ୍ମିରଞ୍ଜନ ରାଉଳ ଏବଂ ତାଙ୍କ ଛୁରୀ ଭୁସି ତା ଛାତିରେ ହତ୍ୟା କରିଥିଲେ ଛାତିକୁ। ଏବଂ ସେହି ସମୟରେ ଯେତେବେଳେ ସଞ୍ଜୟ ଜେନା ତାଙ୍କୁ ବଞ୍ଚାଇବାକୁ ଗଲେ, ତାଙ୍କୁ ମଧ୍ୟ ଛୁରୀରେ ଆକ୍ରମଣ କରିଥିଲେ। ପରେ ଉଭୟଙ୍କୁ ପଟ୍ଟାମୁଣ୍ଡେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଡାକ୍ତର ଅମିତ ପାତ୍ରକୁ ସେଇଠାରେ ମୃତ ଘୋଷଣା କରିଥିଲେ ଏବଂ ସଞ୍ଜୟ ଜେନାକୁ କେନ୍ଦ୍ରାପଡ଼ା ଓ ପରେ କଟକକୁ ରେଫର କରାଯାଇଥିଲା। ଏଇ ଆମ 24 ଜଣ ସାକ୍ଷ୍ୟ ଓ ପ୍ରମାଣକୁ ଆଧାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀଯୁକ୍ତ ବିଦ୍ୟାଧର ପୃଷ୍ଟି ଦୋଷୀକୁ ଦଫା 302ରେ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜୋରିମନା ଆଦେଶ ଦେଇଛନ୍ତି। 50,000 ଟଙ୍କା ଜୋରିମନା ଅନାଦାୟ ହେଲେ ତାଙ୍କୁ ଅତିରିକ୍ତ 2 ବର୍ଷ ସଶ୍ରମ 2 ବର୍ଷ କାରାଦଣ୍ଡ ପାଇଁ ଆଦେଶ ଦେଇଛନ୍ତି। ଆଉ ଦଫା 324ରେ 2 ବର୍ଷ ସଶ୍ରମ କାରାଦଣ୍ଡ ସହ 5,000 ଟଙ୍କା ଫାଇନ୍, ଜୋରିମାନା ଅନାଦାୟ, ଅତିରିକ୍ତ 6 ମାସ ଜେଲ ଦଣ୍ଡ ଶୁଣାଇଛନ୍ତି।